ଚାଲୁଣି କ'ଣ ଛୁଞ୍ଚି କୁ କହିବ? ସରକାରୀ ଦଳ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏସବୁ ପ୍ରାୟୋଜିତ କାମ କରୁଛନ୍ତି। ସରକାରୀ ନବୀନ ବାବୁଙ୍କ ଦୟାରେ ତ ଜୟନାରାୟଣ ବାବୁ ବିରୋଧୀ ଦଳ ନେତା ହେଇନାହାନ୍ତି, ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତି ରହିଛନ୍ତି। ବାକି ଯେଉଁ ନୈତିକତା କଥା ଉଠାଉଛନ୍ତି, ଅଧା ଡଜନରୁ ଅଧିକା ମନ୍ତ୍ରୀ ପ୍ରତ୍ୟକ୍ଷ ହତ୍ୟା ବିଭିନ୍ନ କେଳେଙ୍କାରୀରେ ଅଭିଯୁକ୍ତ ହୋଇକି ଓଡ଼ିଶାବାସୀ ଆଙ୍ଗୁଳି ଉଠାଇଲା ପରେ ବି ଅଛନ୍ତି। ତେଣୁ ଛାଞ୍ଚୁଣୀ କ'ଣ ଚାଲୁଣି କ'ଣ ଛୁଞ୍ଚିକୁ କହିବ? ଗତକାଲି ଆପଣମାନେ ସମସ୍ତେ ସବୁ ଚିତ୍ରକୁ ଦେଖାଇଛନ୍ତି। ରାଜନୀତିରେ ହିଂସା ଉତ୍ତେଜନାର ଜାଗା ନାହିଁ, କିନ୍ତୁ ପ୍ରସଙ୍ଗ କେବଳ ଜୟନାରାୟଣ ମିଶ୍ର ନୁହେଁ। ଆଜି ଏଇଠି ଦେଶର ପୁଣି ମୁଁ ଦୋହରେଇବି, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସର୍ଭିସ ରିଭଲଭର୍ରେ ଓଡ଼ିଶା ପୁଲିସର ଏଏସ୍ଆଇ ସ୍ତରର ବ୍ୟକ୍ତି ଗୁଳି ମାରିଲେ, ଗୀତ କ'ଣ ଚାଲିଛି ନା ଆମେ ଗୋପାଳକୁ ଧରିଦେଲୁ? କ'ଣ ଗୋପାଳ ଲୁଚିଥିଲା କେଉଁଠି? ନିଜର ଅଯୋଗ୍ୟତାକୁ ଲୁଚାଇବା ପାଇଁ ଇଏ ଭେଳିକି ଦେଖେଇବା ଛାଡ଼ି କିଛି ନାହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଖରାପରୁ ଖରାପ ହେବା ପାଇଁ ଲାଗିଲାଣି। ୟାକୁ କେବେ ଯେ ୟାଙ୍କର ଚେତା ପଶିବ? ବିଧାନସଭା ବସୁଛି, ଦେଖନ୍ତୁ। ଜୟନାରାୟଣ ମିଶ୍ର ମୋ ପାଖରେ ଯେଉଁ ପଚାରି ବୁଝୁଥିଲି, ଜୟନାରାୟଣ ମିଶ୍ର କହିଲେ ଯେ ମୁଁ ଓଡ଼ିଶା ପୋଲିସକୁ ବିଶ୍ୱାସ କରୁନି, ତାଙ୍କର ମତ ଥିଲା। ତିନୋଟି ବଡ଼ ବଡ଼ ପୋଲିସ ଅନୁଷ୍ଠାନକୁ ଲଗେଇକି ପ୍ରାୟୋଜିତ ଭାବେ ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦିଆଗଲା, ଜୟନାରାୟଣ ମିଶ୍ର କ୍ଷମା ମାଗନ୍ତୁ, କିନ୍ତୁ ଗୋଟେ ବହୁତ ସାର୍ବଜନୀନ କ୍ଷତି କରିଦେଲେ। ଆପଣ ଯେଉଁ ବିଷୟ ପଚାରିଲେ ଯେ ଏଇଠି ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ପୋଲିସ ଲାଞ୍ଚ ନେଉଛି, କାହିଁ ସେତେବେଳେ ତ କେହି କିଛି କହିଲାନି। କେହି ଜଣେ ଶାସକ ଦଳର ବରିଷ୍ଠ ନେତା କହିଲେ ପୋଲିସ ଆମ ଫୋନ୍ ଉଠାଇବା ପାଇଁ ଅଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଭଳିଆ ବରିଷ୍ଠ ନେତୃତ୍ୱ ଓଡ଼ିଶାର କହିଲେ ଯେ ମୋତେ ଗୋପାଳ ଦାସମାନଙ୍କଠୁ ଡର ମାଡ଼ିଲାଣି। ଯଦି ସେଇ ପୃଷ୍ଠଭୂମିରେ ଅନ୍ୟମାନଙ୍କୁ କିଛି କୁହାଗଲେନି, ଜୟନାରାୟଣ ମିଶ୍ରଙ୍କୁ ସେତେବେଳେ କ୍ଷମା ମାଗିବା ପାଇଁ କୁହାଯାଇଥିଲା, ଆଜି ଆମେ କାହିଁକି କହିବୁନି? ନା ସେଠିକାର ଏସ୍ପି କେବେ ଜୟନାରାୟଣ ମିଶ୍ର ସାଙ୍ଗେ କଥା ହେଇଛନ୍ତି, ନା ସେଠିକାର DIG କେବେ କଥା ହେଇଛନ୍ତି, ନା ସୌଜନ୍ୟତା ଦୃଷ୍ଟିରୁ ଯେ ଆପଣ କାହିଁକି ଏ କଥାକୁ କହିଲେ, ନା ଓଡ଼ିଶାର DG ତାଙ୍କ ସାଙ୍ଗେ କଥା ହେଇଛନ୍ତି। ଜୟନାରାୟଣ ମିଶ୍ର ଗଣତନ୍ତ୍ରର ଅଧିକାର ଅନୁସାରେ ବିରୋଧୀ ଦଳର ନେତା, କା ଦୟାର ପାତ୍ର ନୁହେଁ। ତେଣୁ ୟାକୁ କେହି କେବେ ଗଣତନ୍ତ୍ରରେ ବିରୋଧୀ ଦଳ ଆମେ ଛୋଟ ଥାଇପାରୁ, କିନ୍ତୁ ବିରୋଧୀ ଦଳକୁ ସମାଲୋଚନା କରିବା ଯୋଗୁଁ ତାକୁ ଆମେ କିଛି ବି କରିବୁ ଏ ପ୍ରକାର ଅହମ୍ଭାବ ଉଚିତ ନୁହେଁ। ଆପଣମାନଙ୍କ ଗଣମାଧ୍ୟମରେ ଦେଖିଲି, ମୁଁ କହିଲି ଯେ ହିଂସାର ସ୍ଥାନ ଉଭୟ ପଟୁ ବି ଉଚିତ ନୁହେଁ, କିନ୍ତୁ ୟାକୁ କେବଳ ଗୋଟେ କ୍ୟାମ୍ପେନିଂ ମୋଡ଼କୁ ନେବା। ଆଉ ମୂଳ ବିଷୟ କ'ଣ? ମୂଳ ବିଷୟ ହେଲା ASI ମାରିଦେଲା, କ'ଣ ପାଇଁ ମାରିଲା, ଉଦ୍ଦେଶ୍ୟ କ'ଣ, ୟାକୁ ନେଇକି ଇଏ ମୂଳ ପ୍ରଶ୍ନ। ତେଣୁ ଇଏ ସରକାର ବିଶେଷ କରିକି ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ବଚସ୍କର ମାନେ ଅସହିଷ୍ଣୁ ହେଇଛନ୍ତି। ଅସହିଷ୍ଣୁ ହେଇଥିବା କାରଣ ଯେଉଁ ପ୍ରାୟୋଜିତ ଧନ୍ଦା ସବୁ ଚାଲିଛି, ଚାଲୁ ଗଣତନ୍ତ୍ରରେ ପ୍ରାୟୋଜିତ ଏ ଯେଉଁ ନାଟକବାଜି ଲମ୍ବା ଚାଲେ ନାହିଁ।